ଦେଖନ୍ତୁ ଗାଇସ୍ ଆମ ପଳେଇ ଆସିଛି କେଉଁ ଜାଗାରେ। ଓ ଭାଇ ଖାଲି ପଥର ଦିପାଳ ହେଇଯାଇଛି ନାଇଁ। ତ ଜାଗା ବି ବହୁତ ଡେଞ୍ଜର ଅଛି। ତ ଏପଟେ ଦେଖିବା ଗାଇସ୍, ଏଠି ଅଛି ଗୋଟେ ପାଣି ଟାଙ୍କି। ଆଉ ଏଇଟା ଛୋଟିଆ ଦେଖନ୍ତୁ, ଏଇଟା ଗୋଟେ ଖ୍ରୀଷ୍ଟିଆନ ଚିହ୍ନଟା ଏଠି ଅଛି। ଏଇଟା ଡିପୁଟା ବସିଛି ଗାଇସ୍। ତାପରେ ସେପଟେ ଗୋଟେ ଟାଙ୍କି ଅଛି। ତ ସେଇଟା ଗୋଟେ କରାଯାଇଥିଲା ଗାଇସ୍ ଦେଖନ୍ତୁ। ତ ପାଣି ନନଷ୍ଟପ୍ ଯାଉଛି ଗାଇସ୍ ଦେଖିପାରୁମାନେ। ବୋରିଂ ଗୋଟେ ମାରିଥିଲେ ଯେଉଁଟା କୁହନ୍ତି ବୋରିଲ୍ ବୋଲି। ଆଉ ପାଣି ଯାଉଛି ଦେଖିପାରୁଥିବେ। ତ ଏଇଟା ଗୋଟେ ନୂଆ ଡିଜାଇନରେ କରାଯାଇଛି ଗାଇସ୍। ଏଇଟା ପାଣି ଟାଙ୍କି ସୁବିଧା ନା କ'ଣ କ'ଣ ଗୋଟେ କରାଯାଇଛି ଗାଇସ୍ ଦେଖିପାରୁଥିବେ। ଭାଇ ସେପଟେ ଚେକ୍ କରୁଛନ୍ତି। ତ ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ବହୁତ ଡିଜାଇନ୍ ଅଛି ଏପଟେ ଦେଖନ୍ତୁ। ତ ଏପଟେ ବି ଯାଇ ଦେଖିବା କ'ଣ ଅଛି, ମାନେ କ'ଣ କ'ଣ ଅଛି ସବୁଆଡ଼େ ଦେଖିବା ଟିକେ। ତ ଦେଖିବା ଗାଇସ୍, ଏପଟେ କାଲି ପଥର ଯାକ ଅଛି। ଆଉ କରେଣ୍ଟ ୱାର୍ଟା ଗୋଟେ ଯାଇଛି ଏପଟରୁ। ଆଉ ଦେଖନ୍ତୁ ଏଇଟା ବି ସେମ୍ ପଥର ଯାକ ଏକା ଦେଖାଯାଉଛି। ତ ଏପଟେ କାଲି ପଥର, ସେଇଟା ଗୋଟେ ମେନ୍ ରୋଡ଼ ଯାଇଛି ସେପଟେ ଯାଇକି ବୁଲିକି ଗାଁ ମାନଙ୍କୁ ଯାଇଛି। ଆଉ ଏଇଟା ରହିଲା ଯେଉଁଟାକି ବୋର୍ଡ଼ ଫୋର୍ଡ଼ ଆ ଭିତରେ ଅଛି। ଏଇଟା ଗୋଟେ ଘର ଭଳିଆ ଭିତରେ କରିଦେଇଛନ୍ତି। ତ ଦେଖନ୍ତୁ ଗାଇସ୍ ସେପଟେ ପାଣି ଯାଏ। ତ ସିଷ୍ଟମ୍ ବି ବଢ଼ିଆ ଅଛି। ତ ବଢ଼ିଆ କରାଯାଇଛି ଗାଇସ୍। ସିଷ୍ଟମ୍ କି ହେଲେ କାଇଁ ବଜା এইଥିବ ବୋଧେ, ଆଉ କ'ଣ ବୋଧେ କାଇଁ ମୋତେ ଲାଗୁନି ସେମିତି ଥିବ ବୋଧେ। ଏଠି ଛୋଟିଆ ମଣ୍ଡପ ଭଳିଆ କରାଯାଇଛି ଗାଇସ୍। ତ ଦେଖନ୍ତୁ ଆମେ ସେଇ ଘରକୁ ଯିବା, ସେଇ ଘର ଲାଷ୍ଟ ଘରରେ। ଆଉ ପଥର ବଢ଼ିଆ ଅଛି। କେଉଁପଟେ ରାସ୍ତା ଅଛି? ତ ଦେଖନ୍ତୁ ଗାଇସ୍ ସେପଟେ ରାସ୍ତା ଗୋଟେ ଅଛି। ତ ଭାଇ ବି ଯାଉଛି। ତ ସାଥିରେ ସାଥିରେ ଆମେ ବି ଯିବା, ଦେଖିବା କେମିତି ଦେଖାଯାଉଛି ରାସ୍ତା। ଓ ଭାଇ ଖାଲି ପଥର ଆଗ ଦେଖାଯାଉଛି। ଦେଖନ୍ତୁ ଏପଟେ ଖାଲି ପଥର ଭାଇ। ତ ଚାଲ ଯିବା। ତ ରହିଲୁ ଗାଇସ୍, ଆଉ ଗୋଟେ ମତାମତ ଭିଡ଼ିଓ ଦେଖା ହେବା।